ଡେଙ୍ଗୁ ମୁକାବିଲା କରିବାରେ ବିଫଳ କଟକ ମହାନଗର ନିଗମ। କେବଳ ବୟାନବାଜି ଓ ସଚେତନତା କାର୍ଯ୍ୟକ୍ରମରେ ସୀମିତ ସିଏମସିର ଡେଙ୍ଗୁ ନିପାତ ଅଭିଯାନ। ଏ ହେଉଛି କଟକ ମହାନଗର ନିଗମର 15 ଓ 17 ନମ୍ବର ୱାର୍ଡର ଦୃଶ୍ୟ। ଏଠିନା ସଠିକ୍ ଭାବେ ନାଳ ନର୍ଦ୍ଦମା ସଫା କରାଯାଉଛି ନା ଏଠି ପୋଖରୀ ସଫା ହେଉଛି। ଯୁଆଡ଼େ ଦେଖିବ ସେଠି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ମଶା ମାରିବା ପାଇଁ ତେଲ ମଧ୍ୟ ସଠିକ୍ ଭାବେ ପକାଯାଉନି। ନା ନା ଦେଖନ୍ତୁ, ପ୍ରତ୍ୟେକ ୱାର୍ଡରେ ଏଇଟା ହେଉଛି ୱିକ୍ଲି ପ୍ରୋଗ୍ରାମ ଆମର ଫାଇଲେରିଆ ଇଏର, ତେଣୁ ନିଶ୍ଚିନ୍ତ ଭାବେ ରହୁଛି। ଯଦି କୌଣସି କ'ଣ ଗୋଟେ ରହିଯାଉଥିବ ସେ ଅଲଗା କଥା, କିନ୍ତୁ ଆମର ପୁରା ତାଙ୍କର ୱିକ୍ଲି ପ୍ରୋଗ୍ରାମ ରହୁଛି। ତେଣୁ ଆଜି ଏ ନାଳ ହେଲା ମାନେ ପୁଣି 7 ଦିନ ପରେ ସେଇ ନାଳଟା ହିଁ ସଫା ହେବ, ତେଲ ପଡ଼ିବ, ଘଣ୍ଟା ହେବ, ସଫା ହେବ। କାହିଁକିନା ଗୋଟେ ଅଣ୍ଡାରୁ ଆଡଲ୍ଟ ହେବା ପାଇଁ ଆମକୁ 10 ଡେଜ୍ ଲାଗେ, ତେଣୁ ଆମେ 7 ଦିନ ଥରେ କରିଦେଲେ ସେ ଅଣ୍ଡାଟା ଆଉ ବୃଦ୍ଧିପ୍ରାପ୍ତ ହୁଏ ନାହିଁ। କି କିଛି ସେ ତେଲର ଆଉ ଧୂଆଁର କିଛି ପ୍ରଭାବ ନାହିଁ। ଆଉ କେତେ ଦିନ ବହୁତ ଦିନ ହେଲା ପ୍ରାୟ ଏତେ ମୋତେ ଡେଟ୍ ତ ମାସ ଉପରକୁ ପ୍ରାୟ ହେବ ସେମିତି ଆସିଥିଲେ, କିନ୍ତୁ ଏବେ କିଛି ନାହିଁ, ତେଲ ନାହିଁ ନା ଧୂଆଁ ନାହିଁ, କିଛି ନାହିଁ। କରୋନା ସହିତ ଡେଙ୍ଗୁ ଭୟ ବର୍ତ୍ତମାନ ସହରବାସୀଙ୍କ ପାଇଁ ବୋଝ ଉପରେ ନଳିତ ବିଡ଼ା ସଦୃଶ ହୋଇଛି। ଡେଙ୍ଗୁ ନିପାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଗ୍ରାଉଣ୍ଡରେ ତାହାର ସ୍ଥିତି କାହିଁକି ଦେଖାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କାଉନସିଲର। ପ୍ରତିଟି ୱାର୍ଡ ପାଇଁ 5 ଲିଟର ତେଲ ଦିଆଯାଉଛି, ଏଥିପାଇଁ 5 ଜଣ କୁଲି ମଧ୍ୟ ନିୟୋଜିତ ହୋଇଥାନ୍ତି, ହେଲେ ତାହା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ ଉଠିଛି। କେବଳ ସହରବାସୀଙ୍କୁ ସିଏମସି ଧୂଆଁ ବୁଲାଉଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ କାଉନସିଲର। ଯେଉଁ ଗୁଡ଼ାକ ଗାଳିଆ ପୋଖରୀ ଏଗୁଡ଼ାକ ରହିଛି ଝିଲ, ଏଗୁଡ଼ାକରେ ମଶା ତେଲର ଆବଶ୍ୟକତା ରହିଛି। ଯଦି ମଶା ତେଲ ସେଠି ପ୍ରପର୍ଲି ଯଦି ପକାଯାଏ, ଡ୍ରେନ୍ରେ ମଶା ତେଲ ଯଦି ଠିକ୍ ଭାବରେ ପକାଯାଏ, ତାହେଲେ ଆମେ ଲାର୍ଭାକୁ ଅଟକାଇ ପାରିବା ଏବଂ ମଶାରୁ ଯେଉଁ ଉତ୍ପନ୍ନ ହୁଏ, ଯେଉଁ ଜନ୍ମ ହୁଅନ୍ତି ମଶା, ସେଠୁ ଆମେ ରୋକିପାରିବା। ସେଠି ଆମେ ଛାଡ଼ି ଦେଉଛୁ, ଲୋକ ଦେଖିଲା ବେଳକୁ ଆମେ ଇଆଡ଼େ ତେଲ ପକାଉଛୁ, ମଶା ଧୂଆଁ ଦେଉଛି, ଏଗୁଡ଼ାକ ସବୁ ବେକାର କଥା, କିଛି ଏହାର ମୂଲ୍ୟହୀନ। ଯେଉଁ ଜାଗାରେ ଆମେ ମଶାକୁ ରୋକିପାରିବା ସେ କାର୍ଯ୍ୟଟାକୁ ଯଦି ପଦକ୍ଷେପ ମ୍ୟୁନିସିପାଲିଟି ନିଏ, ତାହେଲେ ୟା ଦେହରେ ସକ୍ସେସ୍ ହୋଇପାରିବ ବୋଲି ମୋର ଆଶା। କଟକ ସହରର ବିଭିନ୍ନ ସ୍ଥାନରୁ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସିଏମସିର କାର୍ଯ୍ୟକଳାପକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।